ଗାଁ ଦାଣ୍ଡରେ ବିଦ୍ୟାଳୟ ଲକ୍ଡାଉନରେ ପିଲାଙ୍କୁ କରୋନା ସଚେତନତା ସହ ଦିଆଯାଉଛି ଶିକ୍ଷାଦାନ। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର ଲିମାମେଡ଼ା ଗ୍ରାମ। ଗାଁ ଦାଣ୍ଡରେ ଚାଲିଛି ବିଦ୍ୟାଳୟ, ପିଲା ୟୁନିଫର୍ମ ପିନ୍ଧି ଆସିବା ସହ ପ୍ରାର୍ଥନା ବି କରୁଛନ୍ତି। ସମସ୍ତଙ୍କ ମୁହଁରେ ମାସ୍କ ଓ ସାମାଜିକ ଦୂରତାକୁ ଅବଲମ୍ବନ କରି କରାଯାଉଛି ଶିକ୍ଷାଦାନ। ଦିଓ ସାର୍ ଆସିଥିଲେ, ଆମକୁ କିଛି ସାଧାରଣ ଜ୍ଞାନ ଦେଇଛନ୍ତି, ଆମକୁ ଇଂରାଜୀ ଓ ଓଡ଼ିଆ ପଦ ମଧ୍ୟ ଡାକିଛନ୍ତି, ଚିତ୍ର ଅଙ୍କନ ମଧ୍ୟ କରିବାକୁ କହିଛନ୍ତି, ଘରେ ବସି ଦରଖାସ୍ତ କିଛି ପାଠ ପଢ଼ିବାକୁ କହିଛନ୍ତି। ଆଜି ଆମ ଗ୍ରାମକୁ ଆଜି ପୁରୁଣା ଗୁଣୁପୁରର ପ୍ରଧାନ ଶିକ୍ଷୟତ୍ରୀ ଏବଂ ସାର୍ ମାନେ ଆସିଥିଲେ, ଆମକୁ ବହୁତ ଭଲ ଭାବରେ ପଢ଼େଇଲେ। କରୋନା ବିଷୟରେ ଆମେ କିଛି ଜାଣିଲୁ, ହାତ ସଫା ରଖିବା, ଘରେ କିପରି ସୁରକ୍ଷିତ ରଖିବା, ସ୍କୁଲ ଛୁଟି ହେଲେ ମଧ୍ୟ ପିଲାମାନେ ବୋଧେ ପାଠ ଭୁଲିଯିବେ ବୋଲି ସେମାନେ ଆସି ଗାଁରେ ସ୍କୁଲ ଭଳି ପାଠ ପଢ଼େଇଲେ। ଆମକୁ କିନ୍ତୁ ବହୁତ ଭଲ ଲାଗିଲା। ଛୁଟିରେ ପିଲାଏ ଯେପରି ପାଠ ଭୁଲି ନ ଯାଆନ୍ତି ଓ କରୋନା ସମ୍ପର୍କରେ ଯେପରି ସଚେତନ ହୋଇପାରିବେ ତାହାକୁ ନେଇ ଚାଲିଛି ପ୍ରୟାସ। ପାଠ୍ୟ ଖସଡ଼ା ସମ୍ପର୍କରେ ଅବଗତ କରାଇବା ଉଦ୍ଦେଶ୍ୟରେ ଆଦିବାସୀ କଲ୍ୟାଣ ବିଭାଗ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରତି ଗ୍ରାମକୁ ଯାଇ ପିଲାଙ୍କୁ ଶିକ୍ଷା ଦେବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ପିଲାଙ୍କ ଶିକ୍ଷା ଗ୍ରହଣ ପାଇଁ ବେଶ୍ ଲାଭଦାୟକ ହୋଇପାରିବ ବୋଲି କୁହାଯାଇଛି। ଆମେ ପାଞ୍ଚଟା ଗାଁକୁ ଯାଇ ପ୍ରଥମରୁ ଦଶମ ସବୁ ପିଲାଙ୍କୁ ଆମେ ଗାଁ ଦାଣ୍ଡରେ ଗଛ ମୂଳେ ବସିକି ପାଠ ପଢ଼େଇବୁ। ସେମାନଙ୍କୁ ମେନ୍ କ'ଣ କି ପାଠ ପଢ଼ା ସହିତ ସେମାନଙ୍କୁ କରୋନା ବିଷୟରେ ସଚେତନତା, ହାତ ଧୁଆ, ସେଫ୍ଟି ଆଣ୍ଡ ସେକ୍ୟୁରିଟି, ପିଲା କେମିତି ନିଜକୁ ସୁସ୍ଥ ସୁରକ୍ଷିତ ଆଉ ନିରାପଦ ରଖିପାରିବେ। କରୋନା ପାଇଁ ବୋଲି ଆମର ଲକ୍ଡାଉନ୍ ହେଇଗଲା, ତା ଫଳରେ ଆମର ମାର୍ଚ୍ଚ 25ରୁ ଆମର ସ୍କୁଲ ଛୁଟି କରାଯାଇଛି। ବର୍ତ୍ତମାନ ଯେହେତୁ ଏପ୍ରିଲ ମାସ ଯାହା କ୍ଲାସ୍ ହେବା କଥା ହେଇପାରିଲା ନାହିଁ, ତେଣୁ ପିଲାଙ୍କର ଯେଉଁ କୋର୍ସ ଗୁଡ଼ାକ ରହିଯାଉଛି, ପିଲାଙ୍କର ପାଠ ଗୁଡ଼ା ରହିଯାଉଛି, ତେଣୁ ଲକ୍ଡାଉନ୍ରେ ସ୍କୁଲକୁ ମଧ୍ୟ ଆଣି ହେବ ନାହିଁ, ଆଉ ସ୍କୁଲ ତ ବନ୍ଦ ଅଛି। ସେଥିପାଇଁ ବୋଲି ସରକାରଙ୍କ ଏଇ ଗୋଟେ ଅନନ୍ୟ ପଦକ୍ଷେପ, ଏବଂ ସେହି ପଦକ୍ଷେପରେ ଆମର 2ଟା ଜିନିଷ କରାହେଉଛି, ଗୋଟେ ଇ ଲର୍ଣ୍ଣିଂ, ଇ କଣ୍ଟେଣ୍ଟ ଆସିବ, ଏବଂ ପିଲାମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମର ପ୍ରତ୍ୟେକ କ୍ଲାସ୍ ଅନୁସାରେ କ୍ଲାସ୍ ଟିଚର୍ମାନେ ହ୍ୱାଟ୍ସଆପ୍ କରିଛନ୍ତି। ଯେଉଁ ବାପା ମାଆମାନଙ୍କର ଏବଂ ଯେଉଁ ପିଲାଙ୍କର ହ୍ୱାଟ୍ସଆପ୍ ନମ୍ବର ଥିବ, ସେଠି ହ୍ୱାଟ୍ସଆପ୍ରେ ଏବଂ ୟୁଟ୍ୟୁବ୍ରେ ମଧ୍ୟ ଆମର ଯେଉଁ ଆପ୍ ଅଛି, ସେ ଆପ୍ ଦ୍ୱାରା ସବୁ ପିଲାମାନେ ଦେଖିପାରିବେ। ସେମାନେ ହ୍ୱାଟ୍ସଆପ୍ରେ ବି ଆମେ ଇନକ୍ଲୁଡ଼୍ କରିଛୁ, ଏବଂ ଆଉ ଯେଉଁ ଗାଁରେ ଏବଂ ଯେଉଁ ପିଲାମାନଙ୍କର ମୋବାଇଲ ନାହିଁ ବାକି ରହିଗଲେ, ସେମାନଙ୍କୁ ଯେହେତୁ ଆମେ ଅନଲାଇନ୍ କଭର୍ କରିପାରିବୁନି, ସେଇ ଜାଗାରେ ଆମେ ମେଣ୍ଟରସିପ୍ ପ୍ରୋଗ୍ରାମ୍ କରିଛୁ, ଅଲ୍ଟରନେଟିଭ୍ ମେଣ୍ଟରସିପ୍ ପ୍ରୋଗ୍ରାମ୍ଟା। ଏହି ପ୍ରୋଗ୍ରାମ୍ରେ ଆମର ଯେଉଁ ଟିଚର୍ମାନେ ଅଛନ୍ତି, ସେ ତାଙ୍କର ସବୁ ଆଡ଼ଜାସେଣ୍ଟ ଏରିଆରେ, ତାଙ୍କ ସ୍କୁଲର ପାଖାପାଖି ଏରିଆରେ ଆମର ପ୍ରତ୍ୟେକ ଟିଚର୍ଙ୍କୁ 5-5ଟା ଗାଁ ଦିଆହେଇଛି, ତାଙ୍କୁ ମେଣ୍ଟର ଭାବରେ ଯାଇକରି ଗାଁ ଗାଁକୁ ଯାଇକରି ସକାଳେ 7:30ରୁ 9:30 ପର୍ଯ୍ୟନ୍ତ ସେମାନେ ମିନିମମ୍ 3 ଘଣ୍ଟା ରହିବେ ସେ ଗାଁରେ, ଏବଂ ଲୋକଙ୍କୁ ବିଭିନ୍ନ ସରକାରୀ ସ୍କିମ୍ ବିଷୟରେ ବୁଝାଇବେ, ପିଲାମାନଙ୍କୁ ବିଭିନ୍ନ ନାଚଗୀତ ମାଧ୍ୟମରେ ତାଙ୍କର ଯାହା ଅଛି ପାଠପଢ଼ା ସେଗୁଡ଼ା ବି କରାଇବେ। ଏସବୁ କାର୍ଯ୍ୟକ୍ରମ କଲେ ପିଲାମାନଙ୍କର ଯେଉଁ ଗ୍ୟାପ୍ ହେଇଯାଉଛି, ଯେଉଁ ପାଠପଢ଼ାଟା ସେଇଟା ହେବନି, କୋର୍ସ ମଧ୍ୟ କଭର୍ ହେବ। ଏଥିପାଇଁ ଆମର ଏଇ ପଦକ୍ଷେପ ସରକାର ନେଇଛନ୍ତି। ଲକ୍ଡାଉନ୍ ସମୟରେ ଅପହଞ୍ଚ ଇଲାକାରେ ଶିକ୍ଷୟିତ୍ରୀଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ରାୟଗଡ଼ା ଗୁଣୁପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍ .ଇନ୍।